ଜୟ ଜଗନ୍ନାଥ। ସମସ୍ତେ କୁହନ୍ତି କି ଆମେ ନାରୀମାନେ କୁଆଡ଼େ ଦୁଇ କୂଳକୁ ହୋଇଥାଉ, କିନ୍ତୁ ମୁଁ ଜାଣିବାରେ ଆମେ ନାରୀମାନେ କେଉଁ କୂଳକୁ ନୁହେଁ। ଯଦି ଶାଶୁଘରେ କିଛି ଆମେ ଭୁଲ କଲୁ, ଶାଶୁଘର ଲୋକ କୁହନ୍ତି ଯେ ଯା ତୋ ବାପ ଘରକୁ ପଳା ବୋଲିକି ବାପ ଘରକୁ ବିଦା କରିଦିଅନ୍ତି। ବାପ ଘରେ ଯଦି ବେଶୀ କିଛି ଦିନ ରହିଯିବୁ, ଭାଇ ଭାଉଜ କହିବେ ଇଏ ତା ଘରକୁ କାହିଁକି ଯାଉନି, ଏଠି କ'ଣ ପାଇଁ ରହୁଛି। ତାହେଲେ ଆମ ଘର କେଉଁଟା? ଯଦି ଶାଶୁଘର ଆମ ଘର ନୁହେଁ, ବାପଘର ଆମ ଘର ନୁହେଁ, ତାହେଲେ ଆମ ଘର କେଉଁଟା? ଏ ନାରୀ ଜୀବନରେ ଏତେ କଷ୍ଟ କ'ଣ ପାଇଁ? କାହିଁକି ଭଗବାନ ଆମକୁ ଏତେ କଷ୍ଟ ଦେଇଛନ୍ତି ଯେ ଆମକୁ କେଉଁ କୂଳକୁ ବି ହିତା କରିନାହାନ୍ତି? କ'ଣ ନା ନାରୀ ଦୁଇ କୂଳକୁ ହିତା, ଆମେ କେଉଁ କୂଳକୁ ବି ହିତା ନୁହେଁ। ଜୟ ଜଗନ୍ନାଥ। ମୋର ଯଦି ଏ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।